ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସୂର୍ଯ୍ୟ ଉପରେ ଅଧ୍ୟୟନ ପାଇଁ ଭାରତର ପ୍ରଥମ ସୌରଭିତ୍ତି ମହାକାଶ ଯାନକୁ ଆଦିତ୍ୟ ଏଲ୍-1କୁ ଆଜି ସଫଳତା ଉତ୍କ୍ଷେପଣ କରିଛି। ଆଜି ଦିନ 11:50ରେ ଆଦିତ୍ୟ ଏଲ୍ ଶ୍ରୀହରିକୋଟ ସତୀଶ ଧାୱନ ମହାକାଶ କେନ୍ଦ୍ର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ ଏସ୍ଏଲ୍ଭି ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ରକେଟ୍ ଯୋଗେ ଉପଲକ୍ଷ୍ୟ ହୋଇଛି। ଦ୍ୱିତୀୟ ଲଞ୍ଚ ପ୍ୟାଡ୍କୁ ଲଞ୍ଚ ହେବାର ଏହା ହେଉଛି ଦ୍ୱିତୀୟ ମହାକାଶ ଯାନ। ପିଏସ୍ଏଲ୍ଭି ସି-57 ଭାବରେ ମଧ୍ୟ ଜଣାଶୁଣା ଏହି ମିଶନ ହେଉଛି ପିଏସ୍ଏଲ୍ଭି-59 ଉତ୍କ୍ଷେପଣ। ଉତ୍କ୍ଷେପଣ ପରେ ନିର୍ଦ୍ଧାରିତ ସମୟ ପିଏସ୍ଏଲ୍ଭି ରକେଟ୍ ଆଦିତ୍ୟ ଏଲ୍ ଅଲଗା ହୋଇଯିବ ଏବଂ ଏହା ବାବଦରେ ସମସ୍ତ ପର୍ଯ୍ୟାୟ 100% ସଫଳତା ପୂରଣ ହୋଇଥିବ। ସୂର୍ଯ୍ୟ ଆଡ଼କୁ ଆଦିତ୍ୟ ଏଲ୍ ଯାତ୍ରା ଅତ୍ୟନ୍ତ ଜଟିଳ ଏବଂ ଏଥିରେ ଅନେକ ପର୍ଯ୍ୟାୟ ଅନ୍ତର୍ଭୁକ୍ତ। ଉତ୍କ୍ଷେପଣଠାରେ ପ୍ରାୟ 125 ଦିନରେ ଏହା ଅନ୍ତିମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।